1200 ଟଙ୍କିଆ ମିଲଟା ଖାଇଦେଲ, ଏଟା ଯଦି ହଜମ ନହେଲା ଏଟା ଲାଭ କଣ ହେଲା? ଏଟା ବାହାରିବା ଦରକାର ନା ମଳଟା। ତେଣୁ ସଜନ ବୃନ୍ଦ କହିବା କଥା, ଆମ ଭିତରେ ଯୋଉ ମଳ ଗୁଡାକ ଅଛି ଆମେ ସେଗୁଡାକ ନିଜ ଭିତରୁ ବାହାର କରିପାରୁନାହିଁ। ଯାହାକୁ ଭଲ ପାଇବା କଥା ଭଲ ପାଉଛନ୍ତି, କିନ୍ତୁ ଘୃଣା କରିବାଟି ଛାଡୁ ନାହାନ୍ତି। ତେବେ ଏଠି ଗୁରୁଙ୍କର ଆଜ୍ଞାଟା ପାଳନ ହେଲା ଯେ ଅଧା ପାଳନ ହେଲା, ଆଉ ଅଧା ପାଳନ ହେଲା ନାହିଁ। ତେବେ ତମେ ପୂର୍ଣ୍ଣାଙ୍ଗ ହେଇପାରିବ କି? କଥା ତ ରହିଲା ସେଇଠି। ତେବେ ସଂହତି ରକ୍ଷାଟା କାହିଁକି ହେଇପାରୁନି? ସଂହତି ରକ୍ଷା ହେଲେ ପ୍ରଭୁଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହବ। ସଂହତି ରକ୍ଷା କାହିଁକି ହେଇପାରୁନି? ନା ଆମେ ଧର୍ମ ପାଳନ କରିନେ, ତାଙ୍କ ଆଜ୍ଞାକୁ ପାଳନ କରିନେ, ନିୟମକୁ ଉଲ୍ଲଂଘନ କରିଛେ। ତେବେ ଥଣ୍ଡା ଛାଡିବ? ତମେ ଆଟ ଖାଇ ଚାଲିଛ, ପଖାଳ 3 ଦିନରୁ ବାସି ପଖାଳ ଖାଇ ଚାଲିଛ, ଆଉ ଥଣ୍ଡା କେମିତି ଛାଡିବ? ତେଣୁ ଭାଇ ଭଉଣୀ ମାନେ, ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁନି। ମନ୍ଦକୁ ଦେଖିଲେ ଜଗତରେ ତୁ ମନ୍ଦ ହେଇ ଫେରିଯିବୁ। ସେଇଟା ତ ମନ୍ଦ ଦେଖିଲେ ମନ୍ଦ ହବ। ତେବେ ଆମେ ସଂକଳ୍ପ କରିଛେ ସଂହତି ରକ୍ଷା କରିବା ପାଇଁ, ହଁ କି ନାଇଁ? ସଂକଳ୍ପଟା କଣ କରିଛେ? ସଂହତି ରକ୍ଷା ପାଇଁ। ସଂକଳ୍ପ ବିନା କଣ ସମ୍ପର୍କ ତିଷ୍ଠି ରହେ କି? ସୁର ଭାଇ, ସଂକଳ୍ପ ବିନା କଣ ସମ୍ପର୍କ ତିଷ୍ଠି ରହେ କି? ମତେ କହୁନା, ଯୋଉମାନେ ସବୁ ବିବାହ କରିଛ ବେଦିରେ ସଂକଳ୍ପ କରିନା, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ଚିରସ୍ଥାୟୀ ହବ ବୋଲି ସବୁ ସଂକଳ୍ପ କରିନାହାନ୍ତି? କରିଛନ୍ତି ସଂକଳ୍ପ ନା। ବ୍ରାହ୍ମଣ ମନ୍ତ୍ର ଧ୍ୱନି କଲା, ସଂସ୍କୃତ ଶ୍ଲୋକ, ତାକୁ ନ ବୁଝିବାକୁ ଚେଷ୍ଟା କଲେ ହବ ନା। କେହି ତ ବୁଝୁନାହାନ୍ତି ବିବାହ ସଂକଳ୍ପଟା କଣ କରାଯାଇଛି ବୋଲି। ବିବାହ ବେଦୀରେ ସଂକଳ୍ପଟା କଣ କରିଛନ୍ତି? ସ୍ୱାମୀ ସ୍ତ୍ରୀ ଭିତରେ ସଂସ୍କୃତ ଶ୍ଲୋକ କଣ କହନ୍ତି? ଶୁଣ, ମନ ଦେଇକି ଶୁଣ। ବୈଦିକ ବିବାହ ସୂତ୍ର କଣ ସେଥିରେ କହନ୍ତି? କହନ୍ତି ପ୍ରତ୍ୟେକଟି ମଣିଷ ଭିତରେ ଭଲ ମନ୍ଦ ଉଭୟ ଅଛି। ମୁଁ ତୁମ ହାତ ଧରି ସିନା ବିବାହ କଲି, କିନ୍ତୁ ତମ ଭିତରେ କଣ ମନ୍ଦ ଅଛି ମତେ ଦେଖାଯାଉନି, କି ଭଲ କେତେ ବି ଅଛି ଦେଖାଯାଉ। କିନ୍ତୁ ପ୍ରତ୍ୟେକଟି ମଣିଷ କେହି 100ରୁ 100 ଭଲ ନୁହନ୍ତି। ଭଲ ମନ୍ଦରେ ସଂସାରଟା ଯେହେତୁ ତିଆରି ହେଇଛି, ପ୍ରତ୍ୟେକଟି ଜୀବ ଭିତରେ ଭଲ ମନ୍ଦ ଉଭୟ ଅଛି। ତେବେ 10 ଦିଗପାଳକୁ ସାକ୍ଷୀ ରଖି ଅଗ୍ନିକି ପ୍ରଦକ୍ଷିଣ କରି ମୁଁ ଆଜି ଏ ବେଦୀରେ ସଂକଳ୍ପ କରୁଛି, ଶପଥ କରୁଛି, ତୁମ ଭିତରେ ଯୋଉ ମନ୍ଦ ଗୁଣ ଗୁଡ଼ିକ ଥିବ, ମୋ ସାଧନା ଦ୍ୱାରା, ମୋ ନାରୀ ଜନ୍ମର ସାଧନା ଦ୍ୱାରା, ମୋର ସ୍ନେହ ଶ୍ରଦ୍ଧା ମମତା ଦ୍ୱାରା ତୁମ ଭିତରେ ଥିବା ଅବଗୁଣ ମନ୍ଦ ଗୁଣ ଗୁଡ଼ିକୁ ଦୂର କରିବାର ଚେଷ୍ଟା କରିବି। ଏଇଟା ସଂକଳ୍ପ କରାଯାଏ ବିବାହ ବେଦୀରେ। ସଂକଳ୍ପ ଯେ ମୁଁ ଚେଷ୍ଟା କରିବି ତମ ଭିତରେ ମନ୍ଦ ଗୁଣ ଯୋଉଗୁଡାକ ଅଛି ଦୂର କରିବା ପାଇଁ। ଯଦି ସେ ମନ୍ଦ ଗୁଣ ଗୁଡ଼ିକୁ ଦୂର କରି ନ ପାରିଲି, ଏଟା ବି ସଂକଳ୍ପ କରାଯାଏ। କାରଣ ତମେ ପାରିବ କି ନାହିଁ କିଏ ଜାଣେ? ତମ ଭିତରେ ସେତିକି ସାଧନା ଶକ୍ତି ଅଛି କି ନାହିଁ କିଏ ଜାଣେ? ତେଣୁ ଏ ଶପଥ ବି କରାଯାଏ, ଯଦି ଜୀବନ କାଳ ଭିତରେ ମୋ ସାମର୍ଥ୍ୟ ଦ୍ୱାରା ତୁମ ଭିତରେ ଥିବା ଅବଗୁଣକୁ ମୁଁ ଦୂର କରି ନ ପାରିଲି, ତେବେ ସଂକଳ୍ପ କରୁଛି ସେଇ ଅବଗୁଣ ମନ୍ଦ ଗୁଣ ଗୁଡ଼ିକୁ ଆଦରି ନେଇ ସାରା ଜୀବନ ତୁମ ସହିତ କଟାଇବି। এইটা করা যায় সংকল্প। বুঝিপারছ না কথা? সেই সংকল্পটা যে বুঝিছি সে যেতে দুঃখ পাইলে বি শপথକୁ ত্যাগ করিব না। আজকালি লোভ ম্যারেজ 6 মাসের ছাড়পত্র কোন পাই না, কেহি সংকল্পକୁ মনে রখু না। আর জনকর তো ছাড়পত্র ହେଲା তো কোর্টরে উকিল পଚାରିଲା, କିଲୋ ମା ତୁ ତ ଏମଟେକ କରିଛୁ, ଉଚ୍ଚ ଶିକ୍ଷିତା, ସ୍ୱାମୀ ଠାରୁ କଣ ପାଇଁ ଛାଡପତ୍ର ନଉଛୁ? କହିଲା ମୁଁ ତାଙ୍କ ସହିତ ଆଡଜଷ୍ଟ କରିପାରୁନି, ମୁଁ ଆଡଜଷ୍ଟ କରିପାରୁନି। ସେଠୁ ଓକିଲ ପଚାରିଲା, ଆଚ୍ଛା ବିବାହ ବେଦୀରେ ସଂକଳ୍ପ ତୋର ମନେ ନାହିଁ? କହିଲା ସଂକଳ୍ପ କଣ ମୁଁ କାହିଁକି ଗୁଡା ଶୁଣିନି। କହିଲେ ତୁ ଆଉ ବେଦୀରେ କଣ କରୁଥିଲୁ? କହିଲା ଖାଲି କ୍ୟାମେରା ବାଲାକୁ ପୋଜ ଦଉଥିଲୁ, ଏପଟେ ସେପଟେ କରି ପୋଜ ଦଉଥିଲୁ। ମୁଁ ସେ ସଂକଳ୍ପ କିଛି ମନେ ରଖି ନାହିଁ। କିନ୍ତୁ ସଂକଳ୍ପ ହଉଛି ଛୋଡେଙ୍ଗେ ନା ହମ ତେରା ସାଥ ଓ ସାଥୀ ମରତେ ଦମ ତକ। ବୁଝିପାରୁଛ ନା? ସେଟା ଓଡିଆ ଫିଲ୍ମରେ ବି ଗୋଟେ ଗୀତ ଅଛି। ଏ ମନ ତୁମ ପୂଜାରିଣୀ, ଏ ଦେହ ପୂଜା ଫୁଲ, ଏଇ ଜୀବନ ଦେଉଳେ ତୁମେ ଦେବତା ମୋର। ତୁଛି କରି ସାରା ଜନମ ଛାଇ
কথাটা কোন ହେଲା ନା ମୁଁ ତୁମର ଛାଇ ହେଇ ରହିବି ଏ ସଂକଳ୍ପ ଏ ଶପଥକୁ କେବେ ଭୁଲିବି ନାହିଁ। କଥାଟା ବୁଝି ହଉଛି କି? ମୁଁ ରଙ୍ଗୀନ କରିବା ପାଇଁ କଥାଟା କହୁନି, ବାସ୍ତବ ସତ୍ୟ। ବୈଦିକ ମନ୍ତ୍ରଧ୍ୱନିର ଶ୍ଲୋକଟା ଓଡ଼ିଆରେ ଗୀତ ଆକାରରେ ବିଚାରିକେସନ ହେଇଛି। କଥାଟା ଗୋଟେ, ଜଣେ ଦାର୍ଶନିକ ଏ କଥାଟାକୁ ଭାବିକିରି ଗୀତଟାକୁ ଲେଖିଛି ନା। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ ଆମେ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ସଂକଳ୍ପ କରିଛେ କି ନାହିଁ। ଜଣେ